ଏ ହୋଲିରେ ପିଙ୍କୁ ଭାଇନା କେଉଁଠି ଥାଏ କେଜାଣି, ଖୋଜି ଖୋଜି ଆସି ରଙ୍ଗ କରେ। ବାହାରେ ଥିବା ପିଲାମାନେ ଗାଁକୁ ଆସନ୍ତି, ଶାଶୁ ଘରେ ଥିବା ଝିଅମାନେ ବି ବାପ ଘରକୁ ଆସନ୍ତି। ମୌଜ ମଜଲିସ୍ ହୁଏ, ବହୁତ ମଜା ଲାଗେ। ହୋଲି ପୂର୍ବଦିନ ମେଣ୍ଢା କୁଡ଼ିଆ ପୋଡ଼ା ହେବା ଜାଗାରେ ଗାଁ ସାରା ଲୋକ ରୁଣ୍ଡ ହୋଇଥାନ୍ତି। ଦୋଳ ବିମାନକୁ ନଚେଇ ନଚେଇ ଢୋଲ ଆଉ ଘଣ୍ଟର ତାଳେ ତାଳେ ଗାଁରେ ଗୋଟେ ଖୁସିର ମୁହୂର୍ତ୍ତ ଖେଳିଯାଏ। ଝୁଲଣ ବେଦୀରେ ବିମାନକୁ ବସେଇ ପାଞ୍ଜି ପଢ଼ା ହୁଏ। ସେଦିନ ତ ରାତି 1 2ଟା ହେଇଯାଏ। ତା ପରଦିନ ହୋଲିରେ ନିଜ ଦେହରେ ନିଜେ ରଙ୍ଗ ମାରି ହେଇ ଅନ୍ୟମାନଙ୍କୁ ଦେଖେଇବାକୁ କହୁଛେ ଆମ ଦେହରେ କିଏ ରଙ୍ଗ ମାରିଛି। ଢୋଲ ଆଉ ଘଣ୍ଟର ତାଳେ ତାଳେ ବିମାନ ଅନ୍ୟ ଗାଁର ଦୋଳମାନେ ଭୋଗ ଖାଇବାକୁ ଆସନ୍ତି। ପାଖ ଗାଁର ଲୋକ ବି ନାଚି ନାଚି ଢୋଲ ଆଉ ଘଣ୍ଟର ତାଳେ ତାଳେ ମନମତାଣିଆ ଗୀତରେ ନାଚ କରୁଥାନ୍ତି। କିନ୍ତୁ ଏବେ ଦୋଳଯାତ୍ରା ତ ହେଉଛି, ବିମାନ ବି ନାଚୁଛନ୍ତି, କିନ୍ତୁ ଘଣ୍ଟ ଆଉ ଢୋଲର ପରିବର୍ତ୍ତେ ବର୍ତ୍ତମାନ ଡିଜେ ବାଜୁଛି। ପଣା ପରିବର୍ତ୍ତେ ବର୍ତ୍ତମାନ ମଦ ଚାଲିଛି। ଦୋଳଯାତ୍ରା ହେଉଛି, ହୋଲି ଖେଳ ବି ହେଉଛି, କିନ୍ତୁ ହୋଲି ଆଉ ରଙ୍ଗର ପର୍ବ ନୁହେଁ, ମଦର ପର୍ବ ସାଜିଛି।